প্রথমত আমি তোমাকে চাই দ্বিতীয়ত আমি তোমাকে চাই তৃতীয়ত আমি তোমাকে চাই শেষ পর্যন্ত তোমাকে চাই কবির সুমনকু মু বিগত নবে দশকরু হি জানে সেতবেলে সে সুমন চট্টোপাধ্যায় আমেরিকারু ফেরি କଲିକତାରେ ସେ ତାଙ୍କ ନିଜସ୍ୱ ଲେଖା ଓ ସ୍ୱରର ଗୀତ ସବୁ ତିଆରି କରି ଏକ ଚାଞ୍ଚଲ୍ୟ ସୃଷ୍ଟି କଲେ ସେଥିରେ ପାଶ୍ଚାତ୍ୟ ସଙ୍ଗୀତ ପରିବେଷଣର ଏକ ଉଗ୍ର ଛାପ ଥିଲା କିନ୍ତୁ ଗୀତ ସବୁର ମାର୍ମିକତା ଥିଲା କଲିକତାର ସମକାଳୀନ ପରିବେଶର କେହି କେହି ଏହାକୁ ରାପ୍ ଗୀତ ବୋଲି କହୁଥିଲେ ତାଙ୍କର ଲେଖା ଓ ସ୍ୱରରେ ଏକ ରୁଦ୍ଧ ଆବେଗ ଓ ବିଦ୍ରୋହର ଇଶାରା ଥିଲା ମୁଁ କିନ୍ତୁ ତାକୁ ଶୁଣିଥିଲି ପ୍ରଥମେ ତୁମକୁ ଚାହେଁ ବୋଲି ଏକ କାଳଜୟୀ ପ୍ରେମ ଗୀତରେ ସେ ଗୀତର ଆରମ୍ଭରେ ଥିଲା ପ୍ରଥମତଃ ମୁଁ ତୁମକୁ ଚାହେଁ ଦ୍ୱିତୀୟତଃ ମୁଁ ତୁମକୁ ଚାହେଁ ତୃତୀୟତଃ ମୁଁ ତୁମକୁ ଚାହେଁ ଶେଷ ପର୍ଯ୍ୟନ୍ତ ତୁମକୁ ଚାହେଁ ଏହି ଗୀତରେ ସୌନ୍ଦର୍ଯ୍ୟ ଥିଲା ପ୍ରତିବଦ୍ଧତା ଥିଲା ଆଶ୍ଳେଷର ଉତ୍ତାପ ଥିଲା ଆଉ ଏକ ସମକାଳୀନ ଅଭିବ୍ୟକ୍ତି ଥିଲା ଯାହାକୁ ଆମେ ଅନନ୍ୟ ବୋଲି କହିପାରିବା ଏ ଗୀତ ଶୁଣିଲେ ଲାଗୁଥିଲା ଯେମିତି ଆକୁ ବବ୍ ଡିଲାନ୍ କିମ୍ବା ବିଟଲସ୍ କିମ୍ବା ମର୍ସିସ୍ ସାଉଣ୍ଡର କବିମାନେ ଲେଖିଥାଇପାରନ୍ତି ତୁମକୁ ଚାହେଁ ଗୀତର କ୍ୟାସେଟ୍ ଉଣେଇଶହ ବୟାନବେ ମସିହାରେ ବଜାରକୁ ଆସିଲା ମୁଁ ସେତେବେଳକୁ ଦିଲ୍ଲୀରେ ଭାରତ ସରକାରଙ୍କ ଜଏଣ୍ଟ ସେକ୍ରେଟେରୀ ରହୁଥାଏ ଆଣ୍ଡ୍ରିସ୍ଗଞ୍ଜରେ ଆର୍କିଟେକ୍ଟଙ୍କ ଦ୍ୱାରା ତିଆରି ଏକ ସୁଦୃଶ୍ୟ ଆବାସସ୍ଥଳୀରେ ସେ ଘର ଭିତରକୁ ପଶିଲେ ଦିଲ୍ଲୀର ତୀବ୍ର କୋଳାହଳ ଗାଡ଼ି ଆଉ ଉଡ଼ାଜାହାଜର ଶବ୍ଦ ଏବଂ ରାତିର ଉତ୍ତ୍ୟକ୍ତ ଆଲୋକପଅନ୍ତି ସବୁ ଶାନ୍ତ ଆଉ ସମାହିତ ହୋଇଯାଆନ୍ତି ସେ ଡୁପ୍ଲେ ଘରେ ଉପରମହାରାରାରାର କବାଟ ଜର୍କା କଲା ପବନର ପ୍ରଶସ୍ତି ଭିତରେ ମୁଁ ପ୍ରଥମ ଥର ପାଇଁ ସୁମନଙ୍କର ତୁମକୁ ଚାହେଁ ଓ ସେ ସଂକଳନର ଅନ୍ୟ ଗୀତ ସବୁକୁ ବଡ଼ ବିଦଗ୍ଧ ହୋଇ ଶୁଣିଲି କେବଳ ମୁଁ ନୁହେଁ ମୋ ସାଙ୍ଗରେ ଥିଲେ ମୋର ସଙ୍ଗୀତ ସାହିତ୍ୟର ମେଣ୍ଟର ଅକ୍ଷୟ ମହାନ୍ତି ଦୟବାତ ସେ ଦିଲ୍ଲୀ ଆସି ଆମ ଘରେ ରହୁଥିଲେ ଆମେ ଦୁଇଜଣ ଚକିତ ଆଉ ମୁଗ୍ଧ ହୋଇ ସୁମନଙ୍କର ଆଧିପତ୍ୟର ସ୍ପଷ୍ଟା ସ୍ୱାକ୍ଷର ଥିବା ଗୀତ ସବୁକୁ ରାତି ଦୁଇଟା ପର୍ଯ୍ୟନ୍ତ ବାରମ୍ବାର ନିର୍ବାକ୍ ହୋଇ ଶୁଣୁଥିଲୁ ସେ ରାତିର ଆଉ ସେ ଅନୁଭବର ତୁଳନା ନାହିଁ ଆଜି ମୋତେ ସୁମନଙ୍କର ବାରଟି ପ୍ରଖ୍ୟାତ ରଚନାର ଓଡ଼ିଆ ଅନୁବାଦ କରିବାକୁ ଆମନ୍ତ୍ରଣ ମିଳିଛି ମୁଁ ସୁମନଙ୍କର ଜଣେ ପ୍ରିୟ ପାଠକ ଓ ଶ୍ରୋତା ତାଙ୍କ ଗୀତ ଭିତରେ କବିତାର ବଳିତା ଓ ଭାବାବେଗ ରହିଛି ତାଙ୍କର ଗୀତିମୟତା କିନ୍ତୁ ସେ ସବୁକୁ ସ୍ନିଗ୍ଧ ଓ ଉଜ୍ଜଳ କରି ରଖେ ଗୀତ ସରିଲା ପରେ ବି ମନ ଭିତରେ ତା'ର ଶବ୍ଦ ଓ ସ୍ୱର ଏକ ସିନେମାର ଅସରା ଚିତ୍ରପଟ ପରି ଦୃଶ୍ୟମାନ ହୁଏ ଏସବୁ ଅନୁଦିତ ଗୀତ ବୋଧ ହୁଏ କୌଣସି ଓଡ଼ିଆ ଶିଳ୍ପୀର କଣ୍ଠରେ ମୂର୍ତ୍ତିମନ୍ତ ହେବ ଓଡ଼ିଆ ଏବଂ ବଙ୍ଗଳା ଭାଷା ଭିତରର ସାମ୍ୟ ସେମାନଙ୍କର ବିଗତ ଦୁଇ ଶତାବ୍ଦୀର ସମାନ୍ତର ଇତିହାସ ପୁଣି ଲୋକାଚାର ଓ ଅଭିବ୍ୟକ୍ତିର ତୁଳନୀୟତା ଏମାନଙ୍କୁ ଓଡ଼ିଆରେ ଯଥେଷ୍ଟ ଲୋକପ୍ରିୟ କରିବ ବୋଲି ମୋର ବିଶ୍ୱାସ ବିଶେଷ କରି ସୁମନ ଚଟ୍ଟୋପାଧ୍ୟାୟ ଯେତେବେଳେ ମୋ ସହର କଟକରେ ଜନ୍ମ ଏବଂ ମୋ ପରି କାଠଯୋଡ଼ି ମଧ୍ୟ ତାଙ୍କର ପ୍ରିୟ ନଦୀ